ଏହି କ୍ୱେଶ୍ଚିନ୍ ଗୁଡ଼ାକ ପ୍ରତି ବର୍ଷରେ ଆସିଥାଏ। ସେଥିପାଇଁ ଏହି 10ଟି କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। 2027 ବୋର୍ଡ଼ରେ ଆସିବାର ସମ୍ଭାବନା ବହୁତ ଅଛି। ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେଉଁ ନୀତି ମାଧ୍ୟମରେ ଆନ୍ଦୋଳନ କରୁଥିଲେ? ସଠିକ୍ ଉତ୍ତର ଅପସନ୍ ବି, ଅହିଂସା। 2 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କେଉଁ ସହରରୁ ବେଶୀ ପ୍ରଭାବ ପକାଇଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, କଟକ। 3 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ ଲୋକମାନେ କ'ଣ ପିନ୍ଧିବାକୁ ଉତ୍ସାହିତ ହୋଇଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଖାଦି ବସ୍ତ୍ର। 4 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଜାତୀୟ ଶିକ୍ଷା ପ୍ରଚାର ପାଇଁ କେଉଁ ସଂସ୍ଥା ଗଠିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ଏ, ସତ୍ୟବାଦୀ ବିଦ୍ୟାଳୟ। 5 ନମ୍ବର ପ୍ରଶ୍ନ, ଉତ୍କଳମଣି ବୋଲି କାହାକୁ କୁହାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ବି, ଗୋପବନ୍ଧୁ ଦାସ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପ୍ରମୁଖ ନେତା କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ଏ, ଗୋପବନ୍ଧୁ ଦାସ। 7 ନମ୍ବର ପ୍ରଶ୍ନ, ଚୋରି ଚୋରା ଘଟଣା କେବେ ଘଟିଥିଲା? ସଠିକ୍ ଉତ୍ତର ଅପସନ୍ ଏ, 1922 ମସିହାରେ। 8 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ଲୋକମାନେ କ'ଣ ବହିଷ୍କାର କରୁଥିଲେ? ସଠିକ୍ ଉତ୍ତର ଅପସନ୍ ଏ, ବିଦେଶୀ ବସ୍ତ୍ର। 9 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସଠିକ୍ ଉତ୍ତର ଅପସନ୍ ବି, ସ୍ୱରାଜ ଲାଭ କରିବା। ଭିଡ଼ିଓ ଭଲ ଲାଗୁଛି ତ ଗୋଟିଏ ସବସ୍କ୍ରାଇବ୍ ଜରୁର କରନ୍ତୁ। 10 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି, 1920।